ଅଛି କି? ନା। ଟ୍ୟୁସନ ଯାଇଥାନ୍ତା। ତୋ ସାଙ୍ଗରେ ଯିବନି। ଆମେ ସେ କାଲିର କଥାକୁ ନେଇ ବୋଧେ ଚାଲିଛି କ'ଣ ତାଙ୍କ ଘରେ ଡିସ୍କସନ। ତାକୁ ଚିଠିଟା ଦେଇଦେଲି ଆଇଲି ହଉ କହିଦେଲି ଆଉ ଚଳିବ ବୁଝିଲେ ସାର୍। ଟ୍ୟୁସନ୍ ଟାଇମ୍ଟା ଟିକେ ଚେଞ୍ଜ କରୁନାହାନ୍ତି। ସକାଳ ହେଲା ଗୋଟେ କାଠୁଆ ଶୀତ ପଡ଼ୁଛି ସାର୍, ମାନେ ଟିକେ ଉଠିଲା ବେଳକୁ ଅସୁବିଧା ନା ହେଉଛି ପ୍ରୋବ୍ଲେମ। ହଁ ସାର୍ ରାତିରେ କରୁନାହାନ୍ତି, ନହେଲେ ମର୍ଣ୍ଣିଂରୁ ସାର୍ ମେନି ମେନି ପ୍ରୋବ୍ଲେମ। ନା ସାର୍ ଦେଖନ୍ତୁ, ଯିଏ ପାଖ ପିଲା ପଳେଇ ଆସୁନି, ଆମ ଘର ଯାଇକି ତସରେଇପୁର, ସେଠୁ ଆସିଲା ବେଳକୁ ସାର୍ କେତେ ବାଟ କୁହନ୍ତି କେତେ ଟାଇମ୍ କୁହ ସାର୍। ତଥାପି ଆପଣ କହୁନାହାନ୍ତି କେତେବେଳେ ଆପଣ ସାର୍ ଆପଣ କହିବେ ନା ସନ୍ଧ୍ୟାବେଳିଆ କରିବ ନା ଖରାବେଳିଆ କରିବ ନା ଭୋରୁ ଭୋରୁ ପାଣିଟିଆ କରିବ? ଖରାବେଳିଆ କରିଦିଅନ୍ତୁ। ଖରାବେଳିଆ କରିଦିଅ, ଠୋକିନି ଦେବି ଯେ ପାଠ କିଛି ନାହିଁ, ଖାଲି କହିଲେ ଖରାବେଳିଆ କରିଦେବୁ ନା ରାତିଆ କରିଦେବୁ ନା। ସାର୍ ଟ୍ୟୁସନ୍ ସକାଳ ବେଳକୁ ଉଠି ହେଉନି ସାର୍, ମୁଁ ଝାଡ଼ା ଚେଷ୍ଟା କର ମଣିବାର କର ସାର୍। ସାର୍ ମୁଁ ଝାଡ଼ା 5 ଦିନ ହେଲାଣି ବସିନି ଜାଣିଛନ୍ତି ନା, ଆଉ ମୁଁ ତ ଉଠିଲେ ଆପଣଙ୍କର ଦେଖିଲା ଟାଇମିଂ ଇଏ ହେଇଥିବ, ଟ୍ୟୁସନ୍ ଯିବି ଆଉ ବେକାରିଆ କଥାଟା କରୁଛନ୍ତି। ହଉ ତୁମେ ଯାଅ, ଯେତେବେଳେ କହିବି ସେତେବେଳେ କରିବ ହେଲା। ଟ୍ୟୁସନ୍ ଫ୍ୟୁସନ୍ 100 ଖଣ୍ଡେ ପିଲାଙ୍କୁ ଇଏ କରୁଛି, ମୁଁ କହୁଛି ମୋତେ ଟିକେ ଟ୍ୟୁସନ୍ ଟିକେ ଖାଲି ମୁଁ ପଇସା ନେଇଯା ବରଂ ମୁଁ ଯିବା ଦରକାର ନାହିଁ, ତଥାପି ଛାଡ଼ୁନି। ପାଣି ଦୋକାନ ଟିକେ କରୁଛି, ସକାଳୁ ଟିକେ ଭଲ ବେପାର ହେଉଛି, କିଏ ଟିକେ ଶୀଘ୍ର ଟିକେ ଖଇଣ୍ଡେ ନିଅନ୍ତା, ସେଇ ଟାଇମ୍ରେ ଟ୍ୟୁସନ୍ ପକେଇ ଦେଇଛି। ମୋ ବାପା ବି ସେମିତିଆ, ଜାଣିପାରୁନି ମୋର ତ ହେଉନି କିଛି, ଇଂଲିଶ ମିଡ଼ିୟମ୍ ପଳେଇଲେ ଭଲ ହେବ ମୋତେ ଲାଗୁଛି। କୁଆଡ଼େ ଗଲା ଲିଲିଟା? ଏଇପଟେ ଆସୁଥିଲା, ସାଙ୍ଗ ହେଇ ଟିକେ ପଳେଇଥାନ୍ତୁ। ଆରେ ସୁକୁଟା, ତୁ ଟ୍ୟୁସନ୍ ସାରିକି ଆସିଲୁଣି? ସୁଧୀରାଇ ନମସ୍କାର। ଆଉ କ'ଣ ଆଉ ମୁଁ ତମକୁ ଜାଣିପାରିଲିନି, ମୁଁ କହିଲି ଗୋଟେ ସ୍ୱାଧୀନତା ସଂଗ୍ରାମୀ କୁଆଡ଼ୁ ଆଇଲି? ଆରେ ନାଇଁ ନାଇଁ, ସ୍କୁଲ ଖୋଲା ଥିଲା, ତମର ଆମର ଦେଖା ହଉଥିଲା, ଆଉ ସେ ପୁରୁଣାର ଢଙ୍ଗ ରଖିଛୁ ନା ମାଗି ଖାଇବା? ତୁ ଗୋଟେ ଭଲ ଷ୍ଟୁଡେଣ୍ଟଟା, ଭଲ ପାଠ ପଢୁଛୁ, ଏମିତି କ'ଣ ହେଉଛୁ? ମଲା ସ୍କୁଲ ଆସୁ ଆସୁ ତ ପିଲାଙ୍କଠୁ 18 10 ଟଙ୍କାଟେ 5 ଟଙ୍କାଟେ ତୁ ନବୁ? ଆରେ ସିଏ ନହେଲେ ପୁଣି ଚାଲିବ, କିନ୍ତୁ ସଂସ୍ଥା କେମିତି ଚାଲିବ? ସବୁ ଭଲ, ଏମିତି ସବୁ ଅଛି ଆଉ। ଭାଉଜ ଭଲ, ତୋ ପାଠ ପଢା ପଢି ତୁ ଟିକେ ଭଲରେ ପାଠ ପଢେ, ଚାକିରି ବାକିରି କରେ, ଆମେ ଟିକେ ଖୁସି ହବୁ ହେଲା। ମୁଁ ଭାବୁଛି ଇଂଲିଶ ମିଡ଼ିୟମ ଟିକେ ପଳେଇବି, ତୁ ଆଉ ଓଡ଼ିଆ ମିଡ଼ିୟମର କାମ ନୁହଁ। କାରଣ ଏଇ ଦେଖ, ମୁଁ ପ୍ରଥମରୁ ପୁରା 8ମ ଯାଏ ଓଡ଼ିଆ ମିଡ଼ିୟମରେ ରହିଲି, ଆଚ୍ଛା 9ମ 10ମଟା ଇଂରାଜୀ ଟିକେ ଶିଖିଯାଏ। ସେ ଲୋକ ସବୁ କହୁଛନ୍ତି ଭୁଲ ଭାଲ କଥା, ଏଇ ସ୍କୁଲରେ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢି କ'ଣ ଡାକ୍ତର ଇଞ୍ଜିନିୟର ହଉନାହାନ୍ତି ଏବେ ନା? ଆଉ ଆମ ଗାଁରେ ତ ଅଧେ ଝିଅଠୁ ପଳେ ସୁରାଟ ବମ୍ବେ, ଆଉ ଡାକ୍ତର କୋଉଠୁ କିଏ? ନାଇଁ ନାଇଁ ନାଇଁ, ଜଣେ ହେଇଛି ଆମ ଗାଁରେ, ତା ନାଁ ଭାସିଆ ମଲ୍ଲିକ, ସେ ପୁଣି ପଶୁ ଡାକ୍ତର। ସିଏ ପୁଣି ହେଲା କେମିତି? ଏଇ ସ୍କୁଲରେ ପଢିଛି ନା ପଢିନି? ସିଏ ତା ଜେଜଠୁ ଶିଖିଛି ପାଉଁଶ ଭଳି କେମିତି ଅପରେସନ କରାଯାଏ, ଛେଳି ଖାସୁ କେମିତି କରାଯାଏ, ଯୋଉଟା କରିକି ସେ ପଶୁ ଡାକ୍ତର ନା। ହଉ ଛାଡ଼ ଛାଡ଼ ସେ କଥା ଛାଡ଼, ମୁଁ ଯାଉଛି ତୋ ସାଙ୍ଗରେ। କାହିଁ ପୁଡ଼ିଆ ପୁଡ଼ିଆ କିଛି ଅଛି କି ରେ? ଗଲାନି ପ୍ରକୃତି, ଯାହା ହେଲେ ସେ ସବୁ ମାଗି, ମୁଁ ଆଉ ଗୁଟୁକା ଖାଉଛି। ଛାଡ଼ିଦେଲୁଣି? ଛାଡ଼ିଦେଲି, ଡାକ୍ତର ହେବି ନା, ସେଗୁଡ଼ା ସବୁ ବର୍ଜନ। ଆଚ୍ଛା ହଉ, ଲିଲି ଏପଟେ ଯାଇଛି ଆସିବ କହିଲେ ଜାଣିଛୁ କି? ହଁ ଯାଉଥିଲା, ତ ଚାଲି ଚାଲି ମୁଁ ଦେଖିଛି, ଟ୍ୟୁସନ୍ଟା ଯାଇଛି, ଆସିବ ଫେରିବ ଦେଇ ଚଲାନ୍ତା, ମୁଁ ଟିକେ ପଛରେ ବସନ୍ତି, ଡବଲ ପେଡାଲ୍ କରି ପଳାନ୍ତି। ହଉ ତୁ କୁଆଡ଼େ ଯାଉଛୁ ଯା, ମୋର ବି ଟିକେ କାମ ଅଛି ହେଲା। ସେ ହଇରାଣ ହବ କେମିତି କ'ଣ ତାକୁ? କିଛି ନାହିଁ, ସେ ଭେଟ ହେଇଯିବ ତୋର, ଏଇ ଯିବା ଆସିବା ଭିତରେ ଭେଟ ହେଇଯିବନି, ହେଇଯିବ। ତାର ମୋର ବା ଚାଲି ଅତି ନେଖରିଆ ପିଲା, ଯା ଯା ଯା। ହଉ ଯାଉ ଯା, ଟିକେ ପେଲ ଦେଲ। ହଁ ପେଲୁ ଯା। ମୁଣ୍ଡ ଉପରୁ ଟେକି ନମସ୍କାର ହଉ ନାଇଁ ସାର, ମୁଁ ଏପଟେ ଟ୍ୟୁସନ୍ ଯାଉଥିଲି। ସାଇକେଲ ରଖ, ସାଇକେଲ ରଖ, ଗୋଟେ ଖୁସିର କଥା, ଏ ଖୁସି କେ ବାତ ହେ ସାର, ଟିକେ ରୁହନ୍ତୁ। କ'ଣ କ'ଣ କ'ଣ? ମୁଁ ଟିକେ ନମସ୍କାର ହେବେ ସାର୍, ଟିକେ ସେପଟେ ଯାଇ ଟିକେ ଧରିଲେ, ଟିକେ ଗଳି ପଡ଼ିବ ତ ମୁଁ ନମସ୍କାର ଦେଇପାରିବି, ଟିକେ ଯାଉନାହାନ୍ତି। ମାନେ ନମସ୍କାର ତୁ ହବ, ମୁଁ ଯାଇ ଧରିବି ତୋ ସାଇକେଲକୁ? ଆ ବଡ଼ ଆଶ୍ଚର୍ଯ୍ୟ କଥା, ଆପଣ ତ ପଳେଇଲେ କେମିତି କ'ଣ ଏପଟକୁ ପୁଣି ଆସନ୍ତୁ, ମୁଁ ନମସ୍କାରଟା କେମିତି ହେବି? ଏ ଗଳି ପଡ଼ିବ, ସେପଟକୁ ଯାଆନ୍ତୁ ପୁଣି। ଓହେ କ'ଣ କରିବା, ଜାଣିପାରୁଛି ଗୋଟେ କାମ କରେ, ମୁଁ ଗୋଡ଼ ସାଇକେଲ ଉପରେ ରଖୁଛି, ତୁ ମୁଣ୍ଡିଆ ହାଁ ନିଆଁରେ ପାଦ ରଖିଛି। ଏଇଟା ମୋ ପୂଜା ହେଇଛି କାଲି, କାଳି କେତେ ବଡ଼ ଖବର, ମୁଁ ଲେକେ ଆୟା ଉନ୍କେ ବାରେ ମେ ତେରେକୁ ପତା ନାହିଁ, ମୁଁ ଏଇଠି ଛିଡ଼ା ହେଇକି ତତେ ବୁଝାଉଛି, ତୋ ସାଇକେଲ ଧରିଛୁ ସେପଟୁ ଯା, ନମସ୍କାର ହବା ଦରକାର ନାହିଁ। ସାର୍ ଟିକେ ରହିଲେ ଟିକେ କ'ଣ ଜାବଡ଼ା ଦେବି, ତୁ ଅଭି ବୋଲରେ ଥେ, ଇଏ ଠାକୁର ହେ, କାଳି ହେ, ମା ହେ, ନାଇଁ କଥା ନ ମାନିଲେ ଆଉ କ'ଣ, କଥା ନ ମାନିଲେ ସାଙ୍ଗେ ସାଙ୍ଗେ ତୁ ପୁରା ହଁ। ମୁଁ ସାର ଆପଣ ତ ମୁଁ କେତେ ଟିଙ୍ଗା ଆପଣ ଜାଣିଛନ୍ତି, ତୁ ଯୋଉ ଟିଙ୍ଗା ତ ତୋ ପାଇଁ ସାରା ପ୍ରଥମ କ୍ଲାସରେ ହେଡ଼ ସାର୍ଙ୍କ ଉପରେ ଯୋଉ ବେଲ୍ ପକେଇ ଦେଇଥିଲି ମନ ଅଛି,
ଆଉ ଯୋଉ ମଧ୍ୟାହ୍ନ ଭୋଜନ ରୁମ୍ରୁ ପନିକି ଧରି ଗୋଡ଼େଇଥିଲି କ'ଣ ମତେ ଡରଉଛୁ ନା କହୁଛୁ ସବୁ କଥା କହୁଛୁ ମାନେ ସ୍ତ୍ରୀ ଗୁରା କହୁଛ କହୁଛୁ ମାନେ ଗୋଟେ ପ୍ରକାର ଭୟଭୀତ କରଉଛୁ ଆଉ କ'ଣ ସାର୍ ଦେଖିବେ ମେର ଇଏ ତାକତ ହେ ମୁଁ ଏସବୁ କରି ସକତା ହୁଁ ତାଛଡ଼ା ସାର୍ ବର୍ତ୍ତମାନ ତ ଆମର ସ୍କୁଲ ଯିବାର ନାହିଁ କ'ଣ ସାର୍ଙ୍କର ଆଉ ଗୋଟେ ଭୂମିକା ମତେ କାଇଁ କିଛି ଲାଗୁନି ମତେ ଲାଗୁଛି ମୋବାଇଲ ମେରା ଟିଚର ହେ ମୋବାଇଲ ତେରା ଟିଚର ହେ ହମ ଲୋକ କ୍ୟା ହେ ସାର୍ ଦେଖନ୍ତୁ ମୁଁ ହିନ୍ଦୀ ନେଇଥିଲି ଏଇଥିପାଇଁ ଯେ ମୁଁ ଭବିଷ୍ୟତରେ ଗୋଟେ ହିନ୍ଦୀ ଆକ୍ଟର ହେବି ହିନ୍ଦୀ ଆକ୍ଟର ହେବନି ସ୍କୁଲରେ ହିନ୍ଦୀ ଯୋଉ ତେର୍ଛା ହିନ୍ଦୀ ମାନେ ଏ ଯୋଉ ଏମ୍ପି ପଟରୁ ଆସନ୍ତି କି ଯୋଉ କଲିକତା ପଟରୁ ହରକେମଲ ବେପାର କରିବାକୁ ଆସନ୍ତି ତାଙ୍କ ହିନ୍ଦୀ ଯା ଆପଣଙ୍କ ହିନ୍ଦୀ ସେଇଆ କିଛି ଫରକ ନାହିଁ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ତୁ ଜାଣିନୁ ମୁଁ ହିନ୍ଦୀରେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଇସିଲିଏ ମେ ସ୍କୁଲ ମେ ହିନ୍ଦୀ ଟିଚର ହୁଁ ହା ମୁଁ କ'ଣ ଶୁଣିଲି ତୁ କୁଆଡ଼େ ଆମ ସ୍କୁଲ ଛାଡ଼ିଦେବା ପାଇଁ ବହିଛୁ ମନ ମନେ ସ୍ଥିର କିଆ ହେ କେଉଁ ସ୍ଥିର କିଆ ହେ ଇସିଲିଏ କି ୟାଁ ସେ ତ ପାଠ ପଢ଼ାଇ କିଛି ନାହିଁ ବତାଏ ସାର୍ ମୁଁ ସ୍ଥିର କରିଛି ପ୍ରକୃତରେ ଇଏ କ'ଣ ମୁଁ ହେଲି ଛୁରୀ ବାହାର କଲୁ ନା ବଡ଼ ହେଲେ ସାର୍ ମୁଁ ଡାକ୍ତରଟିଏ ହେବି ବାସ୍ ତୋର ଇଚ୍ଛା ତୋର ସ୍ୱପ୍ନକୁ ହମାରା ସରକାର ସବୁକିଛି ବନ୍ଦୋବସ୍ତ କରିଦିଆ ହେ କେମିତି ଆରେ ଗଭର୍ଣ୍ଣମେଣ୍ଟ ସ୍କୁଲ ମେ ଅବି ସାର ଓଡ଼ିଆରେ କୁହନ୍ତୁ ଆପଣ ସେ ଯୋଉ ବେକାରିଆ ଏବେ ଶୁଣ ମୁଁ କହୁଛି ସିଧା ଓଡ଼ିଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏବେ ଭଲ ତ ହେଲା ଓଡ଼ିଆ ଭଲ ହେଲା ମୁଁ ଟିକେ ହିନ୍ଦୀ ନ କହିଲେ କି ମଝିରେ ମାନେ ହିନ୍ଦୀ ଟିଚର ବୋଲି କେହି ଜାଣିପାରୁନାହାନ୍ତି ସେଥିପାଇଁ ମୁଁ କହୁନଥିଲି ଯେତେବେଳେ ସାଂସ୍କୃତି ଦିଦି ଦୁଇ ଚାରି ଥର ଶୋକ ଫୋକ କହିଲେ ମୁଁ କହିଲି ମୁଁ କେଉଁ ଛୋଡ଼େଗା ମୁଁ ସାଙ୍ଗେ ହିନ୍ଦୀ ବୋଲି ଶୁଣୁ ଟୁବୁଲା ଓରଫ ଶୁକଦେବ ଚୁଳି ସାର୍ ମୋ କଥା ଶୁଣୁ ବର୍ତ୍ତମାନ ସ୍ୱପ୍ନ ଏସେ ଡ୍ରିମ୍ ଦେଖା ହେ ହାମ ଲୋକ ଯୋ ଆମକୁ ବହୁତ ଆଗେ ଲେଙ୍ଗେ ଆପଣଙ୍କ ଗପି ଆଉ କାହା ଟାଇମ୍ ମିଳୁନି ବୋଧେ ଏବେ ତୋତେ ଯାଉଛି ଘଟିକି ଟିଉସନରୁ ଆଇଲି ମତେ ବିରକ୍ତି ଲାଗୁଛି ଆପଣ ଇଏ କି ସରକାର ଏବେ ସରକାର ବର୍ତ୍ତମାନ କରିଦେଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଥିବା ବଚେ ଲୋକ ଡକ୍ଟର ଇଞ୍ଜିନିୟର ହୋ ସକ୍ତା ହେ ହଁ ମୁଁ ତ ହେବି ଏବେ ରିଜର୍ଭେସନ ହେଇଗଲା ମାନେ କୋଟାରେ ତମେ ନିଶ୍ଚିତ ଭାବରେ ସିଟ୍ ପାଇବ 25% 30% 50% ଧୀରେ ଧୀରେ ବଢ଼ି ବଢ଼ିକା ଚାଲିବ ଆମର କିଛି ସିଟ୍ ପୁରା ରିଜର୍ଭ ହେଇକି ରହିଲା ଆମ ପିଲା ଡକ୍ଟର ହେବେ ଆଗରୁ ଯେଉଁ ଇଂଲିଶ ମିଡ଼ିୟମ ପିଲା ପବ୍ଲିକ ସ୍କୁଲ ପିଲା ସେମାନେ ହେଇଯାଉଥିଲେ ଅବି ଓ ଚାନ୍ସ ଓ ନେଇ ପାଏଗେ ଫାଷ୍ଟ ତୁମ ପାଏଗେ ବାଦ ମେ ହୋଗା ତ ଓ ପାଏଗେ ସାର୍ ଯେଉଁ ମୁଁ ଭାବୁଛି ଇଂଲିଶ ମିଡ଼ିୟମ ପଳେଇବି ମୁଁ ଯାଉଛି ମିଛରେ ଇଏ କହୁଛନ୍ତି କିଛି ଲାଭ ନାହିଁ କ'ଣ ଲାଭ କ'ଣ ମିଛରେ ଦେଖ ସରକାର ଗୋଟେ ସାଇକେଲ ଦେଲା ଆଚ୍ଛା ଲିକ୍ ହେଇଯାଉଛି ତାକୁ କିଏ କରିବ ଆଉ ସରକାର ଗୋଟେ ଲୋକ ପଠାଇଗା ନା ତେରେ ତେଣୁ ବର୍ତ୍ତମାନ ଏବେଠୁ ସେଇଆ କହିଦେଉଛି ସେତେବେଳେ ଯଦି କିଛି ନ କରିବ ଇଏ ସରକାର କେଉଁ ସରକାର ଜାଣିଛୁ ନା ନାହିଁ ଇଏ ଯାହା କହେ ତା କରେ ନା ଦେଖେ ମୋ ସରକାର ବିଭିନ୍ନ ପ୍ରକାର ଯୋଜନା ଭିତରେ ପ୍ୟାଣ୍ଟ ସାର୍ଟ ତ ଆପଣ ଦେଇଥିଲେ ଖୋଲିଲା ବେଳେ ସଫା କିଏ କରିବ ଆଉ ତୁ ଏମିତି ହେଲେ ଇତନା ବାତ ସ୍ୱଚ୍ଛତା ହେ ସରକାର କପଡ଼ା ଦିଆ ପୁସ୍ତକ ଦିଆ ସାଇକେଲ ଦିଆ ଅଭି ତୁମ ଲୋକକୁ ଡକ୍ଟର ଇଞ୍ଜିନିୟର ବନାନେ କି ଲିଏ କମିଟମେଣ୍ଟ କରିଦିଆ ଫ୍ରି କୋଟା ଦେଇ ଦିଆ ମାନେ ସରକାର ସ୍କୁଲ ବଚ୍ଚଙ୍କୁ ସବୁ ଦାନ କିଆ ତୁ ହିନ୍ଦୀ କହନା ଅବାଗିଆ ଚୋକଡ଼ ଖାଇଲା ଭଳିଆ ନାଇଁ ତୁ ତ ଏ ସାଇକେଲ ଦେଇ ଦିଆ ସାର୍ଟ ପ୍ୟାଣ୍ଟ ଡାଲ ଚାଉଳ ଅଣ୍ଡେ ମଧ୍ୟାହ୍ନ କି ଭୋଜନ ନେଇ ଦିଆ ଅଣ୍ଡେ ବା ଦେଖ ସରକାର ମାନେ ଏଭଳି ସରକାର ମୁଁ ଏଇଠୁ ନମସ୍କାର କରୁଛି ବିଶ୍ୱାସ କରେ ସେ ଚିନ୍ତାରେ ରହିଛନ୍ତି ଛୋଟ ପିଲାମାନଙ୍କ ପାଇଁ କ'ଣ କ'ଣ ଦରକାର ତେଲ ମରାଟା କ'ଣ ତେଲ ମରା ଆରେ ମୁଁ ଝୁଟ ବୋଲେ ଆଜ୍ଞା ନା ତମକୁ ଆପ୍ ତ କଭି ମିଛ ନାଇଁ କହିତେ ହେ ମିଚ ନୁହେଁ ସେଟା ଝୁଟା ହଁ ଆପଣ ତ କଭି ଝୁଟେଙ୍ଗା ନାଇଁ କହିତେ ହେ ଦେଖୁନୁ ପୁଣି ଆପଣ ପଳେଇଆ ନାହିଁ ତୁ ଏପଟରେ ହିନ୍ଦୀ ଦେଲା ସାଡ଼େ ଓଡ଼ିଆ ହେଇଯାଉଛି ସେପଟ ହିନ୍ଦୀ କଲାବେଳକୁ ଏପଟେ ଓଡ଼ିଆ ହେଉଛି ତୁ ସେଗୁଡ଼ାରେ ପସ ନା ମନ ଦେଇକିରି ପାଠ ପଢ଼େ ତୁ ନିଶ୍ଚିତ ଭାବରେ ଗୋଟେ ଇଞ୍ଜିନିୟର କି ଡକ୍ଟର ହବୁ ଆପଣଙ୍କର ଡାଉଟ୍ ରହୁଛି କ'ଣ ଡକ୍ଟର ତୋର କାଇଁ ଡକ୍ଟର ପାଇଁ ପଚାରି ବୁଝିବା ଆଉ ତୋର ଡକ୍ଟର ପାଇଁ କ'ଣ ପାଇଁ ସ୍ୱପ୍ନ କେଉଁ ଇତନା ଖାବ ହେ ଏଇଥିପାଇଁ ଯେ ଲୋକମାନଙ୍କ ବର୍ତ୍ତମାନ ଯେଉଁ ପ୍ରକାର ରୋଗ ବାହାରିଲାଣି ଦ ଅଲ୍ ଆର୍ ଡିଜିଜ୍ ଇଜ୍ ଅ କ୍ରାଇସେରିଅସ୍ ଫର୍ଗେଟ୍ ଦ୍ୟାଟ୍ ଦ ମ୍ୟାନ୍ ଇଜ୍ କେଉଁ ଭାଷା ସାର୍ ଇଂଲିଶ 50 ପ୍ରକାର କହୁଛି ବୁଝିପାରିଲି ସେ ଧୀରେ ଧୀରେ ଲାଇନ୍ ଆସିଯିବ ଇଂଲିଶ ମିଡ଼ିୟମ୍ ପଳେଇଲେ ମୋର ଠିକ୍ ହେଇଯିବ ମୋତେ ଲାଗୁଛି ତୋର ଯେଉଁ ଓଡ଼ିଆ ମିଡ଼ିୟମ୍ରେ ପଢ଼ିକି ମୁଁ ଇଂଲିଶ ଦ୍ୱିପଦ କହିପାରୁନି ତେରା ଯେଉଁ ଇଂଲିଶ ଷ୍ଟାଣ୍ଡାର୍ଡ ହେ ଇଂଲିଶ ମିଡ଼ିୟମ୍ ସ୍କୁଲ କା ଗେଟ୍ କେ ପାସ୍ ଜାଏଗା ତ ଓ ତେରକୁ ଘୁସ୍ କେ ଲେ ଯାଏଗେ ତୋର ଟ୍ୟାଲେଣ୍ଟ ପ୍ରବଳ ଚଷମା ପିନ୍ଧିଛୁ ନା ତାର ଜାଲି ଭିତରେ ଛିଡ଼ା ହେଇଛି ନାଇଁ ନାଇଁ ସାର୍ ମୁଁ ଏପଟରେ ଏଇଟା ଏଇଥିପାଇଁ ପିନ୍ଧିଛି ଯେ କୋଭିଡ୍ ପାଇଁ ଏଇଟା ପିନ୍ଧିଛି ମାନେ ଭୂତାଣୁଟା ଆସି ଛାଣି ହେଇକି ରହିବ ଆଉ ମାନେ ଭୂତାଣୁ କ'ଣ ଏଡ଼େ ଲେମ୍ବୁ ଭଳିଆ ନା କ'ଣ ସେ କଥା ଛାଡ଼େ ତୁ ଯେଉଁ ଲକଡାଉନ ସମୟରେ ବର୍ତ୍ତମାନ ସରକାର ଗୋଟେ ସ୍କୁଲକୁ ବିରାଟ ବଡ଼ ଉପହାରଟିଏ ଦେଲା କହିଲେ ଚଳେ ଆଜ୍ଞା ସାର୍ ପିଲାମାନେ କି ଖୁସିକିରେ
କାଲି ନବମ ଦଶମର ସବୁ ପିଲା ମୋତେ ଫୋନ୍ କରୁଛନ୍ତି, ସାରେ ଓ ଯେ ହୁଆ ଓ ବହୁତ ଆଚ୍ଛା ହୁଆ, ହମ୍ ଲୋକ ବହୁତ ଖୁସି ହୋ ଗୟା, ହମ୍ ଲୋକ କୁଛ ଡକ୍ଟର ବନ ସକତା ହେ ଓ ସକତା ହେ କି ଖୁସି କି ରେ। ସାର ଗଭର୍ଣ୍ଣମେଣ୍ଟ କ'ଣ ସତରେ ସାହାଯ୍ୟ କରିବ କାହିଁ? ଆରେ ଗଭର୍ଣ୍ଣମେଣ୍ଟ ପୁରା ମାନେ ଗଭର୍ଣ୍ଣମେଣ୍ଟ ଟୋଟାଲ ତୁମ ପାଇଁ ଏତିକି ସିଟ୍ ସୁରକ୍ଷିତ କରିକି ରଖିଦେଲା। ମାନେ ଆଗରୁ ଆମେ ଯିଏ ଅଧିକା ମାର୍କ ଦେଇକି ମାନେ ପାସ୍ କରିବୁ, ଆମେ ଯାହା ଇଚ୍ଛା କରିବୁ ସାଙ୍ଗେ ସାଙ୍ଗେ ସେଇଆ। ଅଧିକା ମାର୍କ କ'ଣ, କମ୍ ମାର୍କ କ'ଣ, ତମ ଖାଲି ଟିକେ ଷ୍ଟାଣ୍ଡାର୍ଡ ଜଗିଦେଲେ ତୁ ପାଇଲୁ। ଆଗରୁ ସେଇ ସିଟ୍ ଗୁଡ଼ା ମାଡ଼ି ବସିଥିଲେ କିଏ, ପବ୍ଲିକ ସ୍କୁଲ ପିଲା, ଇଂଲିଶ ମିଡ଼ିୟମ ସ୍କୁଲ ପିଲା। ମୋର ଟୋଟାଲ ମିଶିକି ଆର୍ଥରିକ ଥିଲା 37, ମୁଁ ଡାକ୍ତର ହେଇପାରିବି ନା? ପ୍ଲେନ 37 ଆଜ୍ଞା, ଏଇଟା ବୁଝେଇକି ଲାଭ ନାହିଁ, ମୁଁ ଦୁସରା ଜାଗା ଯାଉ ନା। ମୋର 37 ଥିଲା ମାନେ ପୁରା ହାଷ୍ଟ ନମ୍ବର କୁଆଡ଼େ, ଆଉ ଆମ ଛଅ ଜଣଙ୍କ ଭିତରେ ମୁଁ ଅଧିକା ରଖିଥିଲି। ସେଗୁଡ଼ା ତୁ କାଇଁ ଆଲୋଚନା କରୁଛୁ, ଗୋଟା ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ଦେଇଛି, ଆମର ସିନା ପାଠପଢ଼ା ହଉନି ବୋଲି ତୋର 37 ରହିଲା, ତତେ ଭଲ କି ଯଦି ମୁଁ ପଢ଼ାଏଗା 2 ମହିନା ତୁ ବି 437 ରଖେଗା। ହଁ ମୁଁ ଉଖାଡ଼କେ ଫାଡ଼ ଦୁଙ୍ଗା। ତୁ ଗୋଟେ ପାଟି କରୁଛୁ, ଯଦି ଏତିକି ପାଠ ଦେଇ ମନ ଦେଇ ପଢ଼ନ୍ତୁ ତୋର କିଛି ହୁଅନ୍ତା, ଉଖାଡ଼କେ ଫାଡ଼ ଦେଗା। କ'ଣ ଫାଡ଼ ଦେଗା, ତୋର କେଉଁ କ୍ଲାସ୍ ଏବେ କହିଲୁ ମନେ ଅଛି ତୋର? ସାର୍ ମୋତେ ତ କାଲି ରାମ କହୁଥିଲା କୁଆଡ଼େ ତୋର ନବମ ହବ, ଆଉ ମୁଁ ଭାବୁ ତୁ ପଢ଼ୁଛି ରାମ କହୁଥିଲା। ମୋର ତ ସବୁ ରାମ ସାର୍ ବୁଝାବୁଝି କରୁଛି, ଆଉ ମୁଁ ତ ସେଗୁଡ଼ା କିଛି ଅନଲାଇନ୍ ଫଲାଇନ୍। ତୁ କ'ଣ ଗୋଟେ ମନ୍ତ୍ରୀ, ରାମ ତୋର ବୁଝୁଛି, ଏବେ ତୋ ପାଠଟା ତୁ ବୁଝିବୁନୁ ରାମ ବୁଝିବ? ନାଇଁ ରାମ ବି ମୋତେ କହୁଥିଲା, ସେଇ ମୋତେ ନିଜେ କହିଲା ଯେ ଇଂଲିଶ ମିଡ଼ିୟମ ପଳେଇବା। ତା କାରଣ କ'ଣ ମୁଁ କହିବି ସାର୍, କାରଣ ଆପଣମାନେ ମୁଁ ଦେଖିଲି ସ୍କୁଲ ଯେତେବେଳେ ଖୋଲା ଥିଲା ସବୁ ଦାୟିତ୍ୱ ନେଇଛନ୍ତି, ପଢ଼େଇବାକୁ ଆପଣଙ୍କୁ ଟାଇମ୍ ନାହିଁ। ମାନେ ଆଗରୁ ସାର୍ ଆଉଥିଲେ ସ୍କୁଲରେ କେମିତି ପିଲା ପଢ଼ିବେ, ଏବେ ସାର୍ ଆଉଛନ୍ତି ଆଗେ ଦେଖୁଛନ୍ତି ଚାଉଳ ଅଛି କି ନାହିଁ, ଡାଲି ଅଛି କି ନାହିଁ, ସୋୟା ବଡ଼ି ସରିଯାଇଛି କି, ପିଲାଙ୍କୁ ସାର୍ଟ ଦିଆହେଲା କି ନାହିଁ, ସେପଟେ କିଚେନ୍ ଗାର୍ଡ଼େନ୍ ଯୋଜନାରେ କେଉଁ ଗଛ ପୋତା ହେଇଛି କି ନାହିଁ, କାହିଁକି ଗେଣ୍ଡୁ ଗଛ ମରିଗଲା, ପାଣି କଖାରୁ କେତେବେଳେ ଉପରକୁ ମଡ଼ା ହେବ, କୋଶିଳା ନଗା ହେଲା କି ନାହିଁ, ସବୁଥିରେ ସେପଟରେ ସିଏ ପଳେଇ ଆସିବେ ଆମର ଅଲଗା ସାର୍ ମାନେ, ଧର 2 ଜଣ କି କାମରେ ଲାଗିଲେ, ଆଉ 3 ଜଣ କ'ଣ କରୁଛ, କ'ଣ କରୁଛ ତମେ ପଢ଼େଇବନି, ସିଏ ସାଙ୍ଗେ ସାଙ୍ଗେ ଯାଇକି ପିଲାଙ୍କୁ ଗଣିବେ, କାଉଣ୍ଟ କରିବେ ଆଜି ଏତିକି ପିଲା ଆସୁଛନ୍ତି କି ନାହିଁ, ଅଣ୍ଡା ଯିଏ ନ ଆସିଛି ତାଙ୍କ ଘରକୁ କେମିତି ପଠା ହେବ। ଶୁଣୁ ଶୁଣୁ, ଯେଉଁ ପିଲା ଅଣ୍ଡା ପାଉନି ତା ପାଖକୁ ପଇସା ସରକାର କରିଦେଇଛି, ତା ଘରେ ଯାଇ ପହଞ୍ଚିବ। ଶୁଣୁ ଟୁବୁ, ମୁଁ କଥା କ'ଣ ଟୁଆ ରୁହ, ମୋ କଥା ଟିକେ ରୁହ, ମଝି ମଝି ବାତ ମତ କର, ମୁଁ ବୋଲିଦା ଶୁଣ, ଯଦି ସବୁ ସାର୍ ମାନେ ଏଇ କାମ କରିବେ ତାହେଲେ ଆମକୁ ସାର୍ ପଢ଼େଇବ କି? ଆମେ କେତେ ପରିଶ୍ରମୀ ଟିଚର ଦେଖ, ସରକାର ଆମକୁ ଆୱାର୍ଡ଼ ଦେବା କଥା, କହିଲା ତ କିଚେନ୍ ଗାର୍ଡ଼େନ୍ କଳେ ସାଙ୍ଗେ ସାଙ୍ଗେ କାଙ୍କ ଧୋଇଲୁ ମାଟି ହାଣିଲୁ, କହିଲା ତ ସାଇକେଲ ବାଣ୍ଡ ସାଙ୍ଗେ ସାଙ୍ଗେ ଚିଠା କଲୁ ସାଇକେଲ ବାଣ୍ଡ। ସବୁ ଆମେ ଛୁଆ କରିଦେଲୁ, ମୁଁ ଦେଖେ ମୋ ପିରିୟଡ଼ କଥା କହୁଛି, ଏବେ କ'ଣ ଛୁଆଙ୍କୁ ଆମେ କିଛି କହିପାରିବୁ ନା, ମାରିପାରିବୁ ନା? ଏବେ ଟୋଲ୍ ଫ୍ରି ନମ୍ବର ଆସିଗଲା, ଫୋନ୍ ହେଇଯିବ, ଫୋନ୍ ତ ହେଇଯିବ ହେଇଯିବ। ବର୍ତ୍ତମାନ ଯଦି କମ୍ପ୍ଲେନ୍ ହେବ ପିଲାଙ୍କୁ ତୁମେ କୌଣସି କାରଣରୁ ମାରୁଛ କି ହଇରାଣ କରୁଛ, ଆମ ଉପରେ ଚାକିରିରେ ଆଞ୍ଚ ଆସିବ, ପିଲା ନ ପଢ଼ନ୍ତୁ ହାମରା କିଆ ଯାତା ହେଇ, ମାନେ ତୋର ବୁଦ୍ଧି ମୋତେ ମାନିବାକୁ ପଡ଼ିବ। ସ୍ୱପ୍ନ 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 ମାନେ ସ୍ୱର୍ଗତ ରାଷ୍ଟ୍ରପତି କିଏ, ଏପିଜେ ଅବଦୁଲ କାଲାମ ଜୀ କହିଛନ୍ତି ଯେ ସ୍ୱପ୍ନ ଦେଖ, ସ୍ୱପ୍ନ ପୂରଣ ହବ, ଫାର୍ଷ୍ଟ ୟୁ ସିନ୍ ୟୋର ଡ୍ରିମ୍ ଆଣ୍ଡ ଦ ଫୁଲଫିଲ୍ ଦ୍ୟାଟ୍। ବୁଝିନି ସିଏ କହିଛନ୍ତି, ଦେଖନ୍ତୁ କେତେ ଇଂଲିଶ ମୋର ହେଇଗଲା, ଇଂଲିଶ ମିଡ଼ିୟମ ନା ମୁଁ ବାରମ୍ବାର ମୁଣ୍ଡକୁ ନେଉଥିଲି ଇଂଲିଶରେ ପ୍ରାଞ୍ଜଳ। ଆରେ କାଲାମ ଜୀ କହିଛନ୍ତି ସ୍ୱପ୍ନ ଏମିତି ଶୋଇକିରି ଦେଖନି, ଏମିତିଆ ସ୍ୱପ୍ନ ଦେଖ ତମ ନିଦ ଉଡ଼ିଯିବ। ଚାଲିଛି ପ୍ରାକ୍ଟିସ ସବୁବେଳେ, କାଲି ମୋ ବାପା ଯାଉଥିଲେ ଦେଲି ପଛୁଆ ଗୋଟା ସାର୍, ବାପା କହିଲେ କ'ଣ, ମୁଁ ବାପା ପ୍ରାକ୍ଟିସ ଚାଲିଛି, ଡାକ୍ତର ହବ ସ୍ୱପ୍ନ ଦେଖୁଛି। ଭେରି ଗୁଡ୍, ଭେରି ଗୁଡ୍। କାଲି ଘର ଭିତରେ ଟମାଟର ଆସିଥିଲା ପରେ କିଲେ ଖଣ୍ଡ ସବୁ କଣା କରିଦେଇଛି, ଇଞ୍ଜେକ୍ସନ ଦେଇକି ସବୁ ଇଞ୍ଜେକ୍ସନ। ମାନେ ସରକାର ଘୋଷଣା କରୁ କରୁ ତୋର ଏପଟରେ ଯେଉଁ ଆରମ୍ଭ ଯେଉଁ ପ୍ରୟାସ, ବିଶ୍ୱାସ କରିବୁ ଟୁବୁଲା, ମାନିବାକୁ ପଡ଼ିବ ତୋର ଏଭଳି। ମାନେ ମୁଁ ଦେଖିଲି ପରା ସ୍କୁଲରେ ତୁ ଗୋଟିଏ ପରା, ମୁଁ କାହିଁ ଖୋଜି ଖୋଜି ତୋ ପାଖକୁ ଆଇଲି, ମୁଁ ନାହିଁ ଓଇ ବଚା କୁଛ ହୋ ସକତା ହେ। ଆମର ସ୍କୁଲ ମେ ଫାଷ୍ଟ ମୁଁ ବିଜ୍ଞାନ ସାର୍ଙ୍କୁ ଫୋନ୍ କରି ଆଗେ ବୁଝିଦେଲି ବଡିରେ କିଏ କେଉଁଠି ଅଛନ୍ତି। ବଡିରେ ମାନେ ମାନେ ଡାକ୍ତର ହେବାକୁ କହିଲେ ବଡି ପାର୍ଟଟା ଜାଣିବାକୁ ପଡ଼ିବ ନା। ହଁ, ମୁଁ ଫାର୍ଷ୍ଟ ଜାଣିଦେଲି ଯେ ଆମର ଏଇ ଏଇ ପାଖକୁ ରହୁଛି ଆମର ଫୁସ୍ଫୁସ୍, ଏପଟେ ରହୁଛି ଫୁସ୍ଫୁସ୍, ସେଠି ନୁହଁ ମୁଣ୍ଡ ପାଖରେ ରହୁଛି, ନାଇଁ ଏଇ କଣାରେ ରହୁଥିବ ନା, ତତେ ବିଜ୍ଞାନ ସାର କହୁ ଆଉ ଟିକେ ତଳକୁ। ହଁ ହଁ, ତାପରେ ତଣ୍ଟି ପାଖାପାଖି ଆମର ରହୁଛି ପ୍ରୋଟିନ୍, ଆଚ୍ଛା ଆଚ୍ଛା ଆଚ୍ଛା, ତାପରେ ଏପଟେ ଫାବେରିଆ, ହଁ ହଁ, ତାପରେ ପାକସ୍ଥଳୀ ରହୁଥିବ ଆଉ କ'ଣ, ପାକସ୍ଥଳୀ ଏଠି ନୁହଁ, ଆପଣ ଜାଣିପାରୁନାହାନ୍ତି ପିଠି ପାଖରେ। ହଁ ହଁ, ତତେ ବିଜ୍ଞାନ ସାର ବଢ଼ିଆ ପଢ଼ୁଛି, କୁଆଡ଼େ ଲିଭର ଗୋଡ଼ ପାଖକୁ ଚେଞ୍ଜ ହେଇଛି, ନାଇଁ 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 ଗୋଡ଼ ଉପରକୁ ଆଉ ଅଣ୍ଟା ତଳକୁ ସେ ଅଛି, ତା ମାନେ ଏଇ ତଳି ପେଟ ପାଖରେ ରହୁଛି, କଥା ପଢ଼ିଛନ୍ତି ବିଜ୍ଞାନ ସାର। ହଁ ମୋତେ ମୁଁ ତୁମ ସହିତ ପଚାରି ବୁଝୁଛି ଆଉ। କ'ଣ ଚଳିବ ବଡି, ଠିକ୍ ଅଛି
ତୁ ମାନେ ଡାକ୍ତର ହେଇଗଲୁ ନହେଲେ ସାର୍ ମୁଁ ତ ସେଇଥିରେ ରହୁଛି କାଲିଟା ବେଙ୍ଗୁକୁ ସାର୍ ଗୋଡ଼େଇଲି ଅପରେସନ୍ କରିବି ବୋଲି ଗୋଟେ ଧରାଦେଲାନି ଆଜି ଛଅଟା ଖଣ୍ଡେ ବେଙ୍ଗ ହତ୍ୟା କରିବି ବେଙ୍ଗୁକୁ ତୁ ଧରିପାରୁନୁ ମଣିଷଙ୍କର ରୋଗ କ'ଣ ଧରିବେ ସାର୍ ମୁଁ ଦେଖିଲି ଆଇ କାଇଣ୍ଡ ଅଫ୍ ଦ ଭେରି ମ୍ୟାନ୍ ହାତ ତଳୁ ପକା ଗୁରୁଜନ ଆଗରେ କେମିତି କଥାବାର୍ତ୍ତା କରୁ ତୋତେ ଜଣା ଡାକ୍ତର ଭାଇ କଥାଟା କଥାଟା କରୁଛ କ'ଣ ଆପଣ ଡାକ୍ତର ସାର୍ ନମସ୍କାର ହେଲା ଟିକେଟ୍ କରିକି ଆସ ଏମିତି ସାର୍ ମୁଁ କହିବି ମୁଁ ଡାକ୍ତର ହେବି ମୁଁ ଡାକ୍ତର ହେବି ମୁଁ ଡାକ୍ତର ହେବି ମୁଁ ଡାକ୍ତର ହେବି ଡକ୍ଟର ସୁକୁଟା ଡକ୍ଟର ସୁକୁଟା ଆଚ୍ଛା ସୁକୁଟା ମୋତେ ଗୋଟେ କଥା କହିଲି ତୁ କୋଉ ବିଭାଗର ଡାକ୍ତର ହବୁ ମାନେ ସାର୍ ପେଡିଆଟିକ୍ ସୃଷ୍ଟି ଯେଉଁଠୁ ତିଆରି ହେଉଛି ଯେଉଁଠୁ ବ୍ରହ୍ମାଣ୍ଡରୁ ଆମେ ସବୁ ସୃଷ୍ଟି ହେଉଛୁ ସେଇଟାକୁ ଆଗେ ଦାୟିତ୍ୱ ନେବା ଦରକାର ଆଜିର ଶିଶୁ କାଲିର ଭବିଷ୍ୟତ ସାର୍ ମୁଁ କହିଲି ରାତିରେ ଗୋଟେ ସ୍ୱପ୍ନ ଦେଖିଲି ମାନେ ଡକ୍ଟର ହେଇକି ସ୍ୱପ୍ନ ଦେଖିଲୁ ନା ମଣିଷ ହେଇକି ଡାକ୍ତର ହେଇକି ମୁଁ ପୁରା ଅପରେସନ୍ କରୁଛି ଅପରେସନ୍ ସକ୍ସେସ୍ ସାଙ୍ଗେ ସାଙ୍ଗେ ପୁରସ୍କାର ପାଉଛି କ୍ୟା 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 ବୋଲ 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 ମୁଁ ଆମେରିକା ଯାଇଛି ମୋତେ ଆମେରିକା ଡକ୍ଟର କେହି ପାରିଲେଣି ତୁ କେଉଁ ଫ୍ଲାଇଟ୍ରେ ଗଲୁ ଫ୍ଲାଇଟ୍ରେ ଗଲି କିନ୍ତୁ ସ୍ୱପ୍ନରେ ତ ପହଞ୍ଚିଗଲି ଆଉ କିଏ ଜାଣିନି ଆଚ୍ଛା ଆଚ୍ଛା ସେଗୁଡ଼ା କହିଲେ ଆମେରିକା ମୁଁ ଆମେରିକାରେ ଆଚ୍ଛା ଆଚ୍ଛା ସ୍ୱପ୍ନ କଥା ଇଂଲିଶ ଗାଜି ଥାଉ ସେ ଜାଗାରେ ମାନେ ପୁରା ଉଡ଼େଇଲି ସାର୍ ଆମେ ଗୋଟେ ଜିନିଷ ସ୍ୱପ୍ନ ଦେଖିଲେ ହବନି ସ୍ୱପ୍ନ ଆମକୁ ଦେଖାଉଛନ୍ତି ଯୋଉ ପ୍ରବାଦ ପୁରୁଷ ଯୋଉ ସରକାର ଓଡ଼ିଆ ମିଡିୟମରେ ପଢ଼ିଦେଲେ କ'ଣ ସ୍ୱପ୍ନ ପୂର୍ଣ୍ଣ ହବ ସୁକୁଟା ଗପୁଛୁ ଏପର୍ଯ୍ୟନ୍ତ ଯାଇନୁ ସୁଧୁରେ ଯାଇନି କ'ଣ କହିବ ସାର୍ ଇଏ କ'ଣ ଗୋଟେ ଡାକ୍ତର ହବ ବୋଲିକି ଛଅଟା ଖଣ୍ଡେ ଲୋକକୁ ଇଞ୍ଜେକ୍ସନ୍ ପଡ଼ିଛି ସେ ବଥ ହେଇଛି ବୋଲିକି ଆଉ ଗୋଟେ ଗୋଟେ ବଥ ଧରିକି ବୁଲିକି ସବୁ ବରଫ ଲଗାଉଛନ୍ତି ଶୁଣ ଶୁଣ ତମେ କାଲି ପଢ଼ିଛ ନା ଭାଇ ପେପର୍ରେ ଆଜ୍ଞା ଆଜ୍ଞା ମୁଁ ଶୁଣିଲି ଯେ ତମେ କୁଆଡ଼େ ତାକୁ ଗୁଟକା ଫୁଟକା ଦେଉଛ ତମେ ଗୋଟେ ଗୁରୁଜନ ଲୋକ ଗୋଟେ ଛୋଟ ପିଲା ନାଇଁ ସାର୍ ସେ ସ୍କୁଲ ଯାତା ହେ ଆତା ହେ ଛୋଟ ପିଲାଙ୍କୁ ଡାକ୍ତର ଡାକ୍ତର ହେଇଗଲୁ ସାଙ୍ଗେ ସାଙ୍ଗେ ଛାଡ଼ ସେମିତି ଆଉ କରିବେନି ନାଇଁ ସାର୍ ଆମ ପିଲାକୁ ଆପଣମାନେ ନଷ୍ଟ କରୁଛନ୍ତି ନାଇଁ ନାଇଁ ସାର୍ ସରକାର ତାଙ୍କୁ କେତେ ପ୍ରକାର ଉତ୍ସାହ ଦେଉଛନ୍ତି ପ୍ରୋତ୍ସାହନ ଦେଉଛନ୍ତି ତାଙ୍କ ପାଇଁ ସିଟ୍ ସଂରକ୍ଷିତ କରି ରଖୁଛନ୍ତି ଦ ପ୍ରୋଟେକ୍ଟ ଆଣ୍ଡ ଚାଲିଲା ଇଂଲିଶ ଗଭର୍ଣ୍ଣମେଣ୍ଟ ଧୀରେ ସୁକୁଟା ସାର୍ କ'ଣ ଏମିତି କହିଲେ ମୁଁ କେତେବେଳେ କେମିତି ଟିକେ ତୋଠୁ ମାଗିକି ଖାଇଦେଉଛୁ ନା ମୁଁ କହୁଛ ତୋତେ ଦେଇଥିଲି ଶୁଣନ୍ତୁ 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 ସେମିତି କରନ୍ତୁନି କାରଣ ଏ ପିଲାମାନଙ୍କର ଭବିଷ୍ୟତକୁ ମୁଖ୍ୟମନ୍ତ୍ରୀ ଦେଖିଲେଣି ଡକ୍ଟର ଆକାରରେ ଇଞ୍ଜିନିୟର ଆକାରରେ ଏମାନେ ଆସନ୍ତାକାଲି କୁଆଡ଼େ ଯିବେ ତାର ଠିକ୍ ନାହିଁ ଆପଣ ତାଙ୍କୁ ଗୁଟ୍କା ଦେଉଛନ୍ତି ଆପଣ ଜଣେ ବୟସ୍କ ଲୋକ ସାର୍ ଗୋଟେ କଥା ମୁଁ ବୁଝିପାରୁନି ସିନା ସରକାର ତାଙ୍କୁ ଆଡମିସନ୍ କରେଇଦେବ କି ନେଇକି ସେଟେଲ୍ କରେଇଦେବ ବାକି ଯୋଉ ପଢା ଖର୍ଚ୍ଚ ଅମକ ସମୟ ଖର୍ଚ୍ଚ ଏଇଟା କିଏ ବହନ କରିବ ସେ ତ ଗରିବ ଛୁଆଟି କେମିତି ସିଏ ପାଠ ପଢିବ ଯିଏ ପେଣ୍ଟ ତିଆରି କରୁଛି ସିଏ କ'ଣ ଏକ କରିବା ପାଇଁ ବାଟ ରଖିନି କରୁଛନ୍ତି ଅପରେସନ୍ ଥିଏଟର ଏତେ ପାର୍ଟି ସାଙ୍ଗେ ସାଙ୍ଗେ ଡାକ୍ତର ହେଇଯାଉ ଓ ଓ ନୋ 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 ବେବି ନୋ ଆଉ ସବିତା ନିଅ ଏବେ ତମର ପୁଅ ହେଲା ମିଷ୍ଟର ପ୍ରଧାନ କଂଗ୍ରାଚୁଲେସନ୍ ଧର ତମ ଛୁଆକୁ ସମାଜ ଏକ ଚାଣ୍ଟା ମାରୁଙ୍ଗା ଗାଁ ଲୋକ ନିଚେ ଘରେ ସ୍ୱାମୀ ସ୍ତ୍ରୀ କରୁଛ ସାଙ୍ଗେ ସାଙ୍ଗେ ତମେ ମୋ ସ୍ତ୍ରୀ ମରିଯାଇଥିବ ନା ଗଳି ପଡ଼ିକିରି ତୁ ଏମିତି କାଇଁ ହଉଛୁ ସାର୍ ମୁଁ ସବୁବେଳେ ସ୍ୱପ୍ନ ଦେଖୁଛି ଡାକ୍ତର ହେବି ପ୍ରତି ମୁହୂର୍ତ୍ତରେ ଅପରେସନ୍ ଜାଦା ସ୍ୱପ୍ନ ଦେଖେଇଲା ତ ଡକ୍ଟର ନେଇ ବନେଇଗା ଆଉ ସ୍ୱପ୍ନ ପାଇଁ କିଛି ଏଡୱାର୍ଡ ପାର୍ଟି କ'ଣ କରୁଛୁ କି ଆପଣ ମୋତେ ଉତ୍ସାହିତ କରିବା ଦରକାର ଆପଣ ମୋତେ ଆହୁରି ମୁଁ ତତେ ଉତ୍ସାହିତ କରୁଛି ତୁ ସମୟ ଦେଇକିରି ପାଠ ପଢ଼ାଇ କର ଦିନ ରାତ ଏକ କରକେ ପଢ଼ାଇ କର ମୁଖ୍ୟମନ୍ତ୍ରୀ କାହିଁକି ତମକୁ ଡକ୍ଟର ଇଞ୍ଜିନିୟର କରିବା ପାଇଁ ସ୍ୱପ୍ନ ଦେଖିଲେ ପିଲାମାନେ ପାଠ ପଢ଼ନ୍ତୁ ଆମ ପିଲା କୌଣସି ଦୃଷ୍ଟିରୁ ବି ଇଂଲିଶ ମିଡିୟମ ପିଲାଙ୍କ ଠାରୁ ଆଉ ପବ୍ଲିକ ସ୍କୁଲ ବାଚ୍ଚା କେ ସାଥ କମଜୋର ନହିଁ ହୋଗା ମୁଁ ସାର ଓଡ଼ିଆ ମିଡିୟମରେ ପଢ଼ିବି ଭେରି ଗୁଡ଼ ତ ପଢ଼ୁଛୁ ଆଉ ପଢ଼ିବୁ କ'ଣ ଅତି ଅଗଭଙ୍ଗା ଲୋକଟା ସିଏ ମଝିରେ ଭାବୁଥିଲା ଇଂଲିଶ ମିଡିୟମ ଯିବା ପାଇଁ ସାର ମୋ ସାର ଦିନେ ଖାଇଲା ମତେ କହିଲା ଏଠି କ'ଣ ଅଛି ତୁ ଅଲଗା ସ୍କୁଲ ପଳଉନୁ ମୋନାଲିସା ଇଂଲିଶ ମିଡିୟମ ସ୍କୁଲ ଯୋଉ ଆମ ସ୍କୁଲ ସାଇଡରେ ଖୋଲା ହେଇଛି ତାର ଉଦ୍ଦେଶ୍ୟ କ'ଣ ମୁଁ ଭଲ ଭାବରେ ଜାଣିଛି କାରଣ ତାର ମାଲିକ ଯିଏ ସିଏ ହଉଛି ଏକ ନମ୍ବର ଚାଲୁ ଭବାନୀ ଶଙ୍କର ଘର ଜଗତସିଂହପୁର ତାର ଆଇଡିଆ ହେଉଛି କିଛି ପିଲାଙ୍କୁ ଟାଣି ଓଟରେ ନେଇକି ସେଠି ପଢ଼େଇବ କେହି ପାଠ ପଢ଼ୁନାହାନ୍ତି ସେଠି ନାଇଁ ସାର୍ ଭଲ ପଢ଼ୁଛନ୍ତି ତ ହେ ବେକାରିଆ କଥାବାର୍ତ୍ତା କରି ଆମ ପିଲାଙ୍କୁ ତମେ ନେଇଯାଉଛ ମୋ ଝିଅ ଇଂଲିଶ କଲାଣି ସାଇଲେନ୍ସ ଶୁଣ ଶୁଣ ଆୟୁଷ ଭିତରେ ପଶିବାକୁ ତମକୁ କିଏ କହିଲା ଇଏ ପୁରା ଡାକ୍ତର ହେଇ ପେସେଣ୍ଟ ହେଇ ପଡ଼ିଛି ଆପଣ ଦେଖାହୁନି ଏଇଟା ପେସେଣ୍ଟ ସାର୍ ମୁଁ ତାକୁ ପେସେଣ୍ଟ ଭାବେ ବେଳେବେଳେ ମୁଁ ଯେତେବେଳେ ଅପରେସନ୍ କରେ ଇଏ କରେ ଏ ସାଇକେଲରେ ସାର୍ କଥାବାର୍ତ୍ତା ହୁଏ ଶୁଣ କାଲି ସାର୍ ସାଇକେଲ ମୋର ଇଣ୍ଟରଭ୍ୟୁ ନେଲା ଆଉ ମୁଁ ତାକୁ କରିଦେଲି ଗୋଟେ ଲୋକ ମୁଁ ଡକ୍ଟର ହେଇକି ଟିଭିରେ କେମିତି ଇଣ୍ଟରଭ୍ୟୁ ଦେଉଛି ମୁଁ ଗୋଟେ କଥା ଯେତିକି ଭାବୁଛି ମୋତେ ଯାହା ଲାଗୁଛି ଡକ୍ଟରଟି ହବ ହେଇପାରିବି ଚରୁରୁ ହଗା କେଉଁ ନେଇ ହଗା ଇଏ ଗଭର୍ଣ୍ଣମେଣ୍ଟ କା ପ୍ଲାନିଂ ହେ ଗଭର୍ଣ୍ଣମେଣ୍ଟ କ'ଣ ପ୍ଲାନ୍ କରୁଛି କେଉଁଟା ଆମ ସ୍କୁଲ ଉଠିଯିବ
ଆମ ସ୍କୁଲ ଉଠିକି ଯାଇକି କୁଆଡ଼େ ଲାଗିବ ଯାଇକି ତିଲଙ୍ଗ ସ୍କୁଲରେ ଲାଗିବ କ'ଣ ଜାହାଜ ନେଇକି ସେଠି ଲଗେଇବୁ ମୁଁ ଶୁଣିଥିଲି ଆମର ତ ସାତ ଜଣ ପିଲା ଆସୁଛନ୍ତି ଆବେ ପହିଲେ ସେ ଏକ ପ୍ଲାନ୍ ଥା ଜିଜି ସେଣ୍ଟର ପର ଜିଜି ଓଡ଼ିଆରେ କୁହନ୍ତୁ ଫାଷ୍ଟରୁ ଗୋଟେ ଯୋଜନା ଥିଲା ସରକାରଙ୍କର ଯେଉଁ ଜାଗାରେ ପିଲା ହେଉନାହାନ୍ତି ସେଠୁ ପିଲା ଯାଇକି ଅନ୍ୟ ସ୍କୁଲରେ ଆଟାଚ୍ ହେବେ କିନ୍ତୁ ବର୍ତ୍ତମାନ ସେଇଟା ଘୁଞ୍ଚିଗଲାଣି ବର୍ତ୍ତମାନ ଯେଉଁଠି ଯେଉଁ ପିଲା ଅଛନ୍ତି ସେ ପାଠ ପଢ଼ିବେ ଯିଏ ଭଲ ନମ୍ବର ରଖିବ ସେ ଇଞ୍ଜିନିୟର ଡକ୍ଟର ହେବ ତା ପାଇଁ ଜାଗା ସୁରକ୍ଷିତ ହୋଇ ରହିଲା ବୁଝିଗଲୁ ଏ କଥାରେ ସବୁ ପିଲାଙ୍କୁ କହିଦେବୁ ସାର୍ ମୁଁ ଡାକ୍ତର ହେବି ବୋଲି ଭାବିଥିଲି ଏବେ ଚେଞ୍ଜ କରିଦେଲୁ ବୋଧେ ଇଞ୍ଜିନିୟର ବି ତା ସାଙ୍ଗରେ ଆଡ୍ ହେଇପାରିବ ନା ସକାଳେ ଡାକ୍ତର କାମ କଲି ସନ୍ଧ୍ୟାବେଳକୁ ଇଞ୍ଜିନିୟରିଂ କଲି ଆଉ ଗୋଟେ ତା ଭିତରେ ରଖିଦେଉନୁ ଖରାବେଳେ ଓଭରସିଅର ଏଗୁଡ଼ା କିଛି ହେଇପାରିବ ନା ସାର୍ ନିଜେ ସ୍ୱପ୍ନ ଦେଖ ସ୍ୱପ୍ନ ସାକାର କର ପରିଶ୍ରମ କର ସ୍ୱପ୍ନକୁ ସାକାର କର ସାର୍ ଠିକ୍ ଅଛି ମୁଁ ତାହେଲେ ମୋର ଗୋଟେ ଗୋଟେ ସ୍ୱପ୍ନ ସାକାର କରିବି ଆଉ ହଁ ତ ଡାକ୍ତର ବି ଫାଇନାଲ ତା ପୂର୍ବରୁ ମୋ ପ୍ରଥମ ସ୍ୱପ୍ନଟା ପୂରଣ କରିବି କ'ଣ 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 ଲିଲିକି ଆର ମାସରେ ଉଠେଇ ନେବି